ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଟା ଆକ୍ଚୁଆଲି ମୋର ଫାଷ୍ଟ ଲଙ୍ଗ୍ ଭିଡ଼ିଓ ଥିଲା। ଏଠି କିଛି ବିରିୟାନୀ ପ୍ରସ୍ତୁତ କରିବା ପାଇଁକି ନେଇଯାଇଛି କଟା ହେଇଥିବା ଚିକେନ୍ ପିସେସ୍। ଚିକେନ୍ ପିସେସ୍ ଟିକେ ବଡ଼ ସାଇଜ୍ର ନେଇଛି ମୁଁ। ମୋତେ ଟିକେ ବଡ଼ ସାଇଜ୍ର ଖାଇବାକୁ ଭଲ ଲାଗେ। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ନେଇପାରିବେ। ସେଥିରେ ଟିକେ ଦହି, କଞ୍ଚା ଲଙ୍କା, ରସୁଣ, ଅଦାର ଗୋଟେ ପେଷ୍ଟ ନେଇଛି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ବିରିୟାନୀ ମସଲା ସବୁ ଦେଇକି ତାକୁ ମ୍ୟାରିନେଟ୍ କରିବେ। ତାପରେ ଏଠି କିଛି କଟା ଯାଇଥିବା ଧନିଆ ପତ୍ର ଦେଇଛି ଆଉ ଦେଇ ଦେଇଛି। ଆଉ ଟିକେ ଏଇଠି ଆକ୍ଚୁଆଲି ପିଆଜକୁ ଛାଣି ଦେଇକି ରଖିଦେଇଥିଲି ଆଗରୁ, ତାକୁ ମଧ୍ୟ ଦେଇ ଦେଇଛି। ବହୁତ କ୍ରିସ୍ପି ହେଇଛି। ଛଣା ପିଆଜଟା ଟିକେ ଯଦି ଅଧିକ ଦେବେ, ତାହେଲେ ବିରିୟାନୀଟା ଟିକେ ବେଶୀ ଭଲ ଲାଗିବ। ଏଇଠି ଦେଇ ଦେଇଛି ଟିକେ ସେଇ ଯେଉଁ ପିଆଜ ଛଣା ହେଇଥିଲା, ଯେଉଁ ସୋରିଷ ତେଲ, ତେଲଟା, ସେଇ ତେଲଟା ଦେଇ ଦେଇଛି। କିଛି ପୁଦିନା ପକେଇକି ଚିକେନଟିକୁ ଭଲ ଭାବରେ ଗୋଳେଇକି ମସଲାଟିକୁ ଚିକେନରେ ମିଶେଇ ଦେଉଛି। ଏଇଠି ଗୋଟେ କୁକର୍ ନେଇଯାଇଛି। କୁକର୍ରେ ଆକ୍ଚୁଆଲି ଲେଟ୍ ହେଇଯାଉଥିଲା ଯେହେତୁ, କୁକର୍ରେ କରିବା ପାଇଁ ଆମେ ଡିସିସନ୍ ନେଇଥିଲୁ। କୁକର୍ରେ ଟିକେ ତେଲ ଦେଇକି ଆମେ ୟାକୁ ଛାଡ଼ିଦେବା ଚିକେନ୍ ଗୁଡ଼ିକୁ। ଚିକେନ୍ ଏଇଠି ଟିକେ ସିଝି ଆସିଲାଣି। ଥୋଡ଼ି ଏପଟ ସେପଟ କରି ଚଲେଇ ଦେବା। ଚଲେଇ ଦେଲେ ଚିକେନଟା ଟିକେ କ'ଣ ମସଲାଟା ତଳେ ଲାଗିବନି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି କଲର୍ ମୁଁ ଦିଏନି, କ'ଣ କଲର୍ ଦେଲେ ମୋତେ ଏତେ ଭଲ ଲାଗେନି। ଏପଟେ ମୁଁ କ'ଣ କରିଛି ନା ଗ୍ୟାସ୍ରେ ଦେଇ ଦେଇଛି, ଗୋଟେ ଡିସ୍ରେ ନେଇଯାଇଛି କିଛି ପାଣି। ପାଣିରେ ତେଜପତ୍ର, ଗୋଟା ମସଲା, ଯେମିତିକି ଷ୍ଟାର ଆନିସ୍ ହେଲା, ଗ୍ରୀନ୍ କାର୍ଡ଼ାମମ୍ ହେଲା, ସାହି ଜିରା, ଡାଲଚିନି, ଜାଭିତ୍ରୀ, ଏଇସବୁ ମସଲାକୁ ମୁଁ ଗୋଟା ମସଲା ନେଇଯାଇଛି। ଫାଳେ ଲେମ୍ବୁ ଚିପୁଡ଼ି ଦେଇଛି ସେଥିରେ। ଲେମ୍ବୁ ଚିପୁଡ଼ିଲେ ଭାତ ଟିକେ ଗୋଟା ଗୋଟା ରୁହେ। ଆଉ ଟିକେ ତେଲ ମଧ୍ୟ ଆପଣ ପକାଇଦେବେ। ତେଲ ପକାଇଲେ ମଧ୍ୟ ଭାତ ଗୁଡ଼ିକ ପରସ୍ପର ସହିତ ଚିପକିବନି ଆଉ ଭଲ ହେବ। ଆଉ କିଛି ସେଇ ଯେଉଁ ଛଣା ପିଆଜ ଟିକେ ପକାଇ ଦେଇଛି। ଛଣା ପିଆଜ, କଟା ଯାଇଥିବା ଧନିଆ ପତ୍ର, ପୁଦିନା ପତ୍ର ସବୁ ଏମିତି ପକାଇକି ମୁଁ ତାକୁ ରେଡ଼ି କରିଦେବା। ତାପରେ ପାଣିକୁ ଘୋଡ଼େଇ ଦେବା। ପାଣିକୁ ଫୁଟିବା ପାଇଁକି ଆମେ ଛାଡ଼ିଦେବା। ଏଇଠି ଦେଖନ୍ତୁ, ସେ ଯେଉଁ ଛଣା ପିଆଜର ତେଲ ଟିକେ ବଳିଥିଲା, ତାକୁ ମଧ୍ୟ ମୁଁ ଭାତରେ ଟିକେ ଦେଇଦେଇଛି। ଭାତ ଟିକେ ଦେଲେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଠି ବତୁରା ହେଇଥିବା ଚାଉଳକୁ ମୁଁ ଆକ୍ଚୁଆଲି ଚିକେନ୍ ନେଇଛି 700 ଭଳିଆ ଆଉ ଚାଉଳ ନେଇଛି 500 ଭଳିଆ। ଝାଳ ହେଇଗଲାଣି ମୋ ଦେହରେ। 500 ଭଳିଆ ଚାଉଳ ନେଇଛି। ଏପଟେ ଚିକେନ୍ ରେଡ଼ି ହେଇଗଲାଣି। ସେ ଚିକେନ୍ ମସଲା, ଗରମ ମସଲା ସବୁ ଗୋଳେଇକି ଏଠି କ'ଣ ହେଇଛି ନା ସବୁ ଯେମିତିକି ଛଣା ପିଆଜ ହେଲା, ଧନିଆ ପତ୍ର ହେଲା, ପୁଦିନା ପତ୍ରକୁ ତାକୁ ଉପରେ ଗାର୍ନିସ୍ କରିଦେଇକି ଭାତଟି 60% କୁକ୍ ହେଲା ବେଳକୁ ଆପଣ ଆଣିକି ପକାଇଦେବେ। ଏଇ ଜାଗାରେ ଦେଖନ୍ତୁ କେତେ ସୁନ୍ଦର ଭଳିଆ ହେଇଯାଇଛି। ଏଇଠି ମୁଁ ଦେଇ ଦେଇଛି ଚିକେନ୍ ମସଲା, ଗରମ ମସଲା ଟିକେ, ଆଉ ଟିକେ ଦେଇ ଦେଇଛି ବିରିୟାନୀ ମସଲା ଟିକେ। ଏମିତି ସବୁ ଦେଇ ଦେଇକି ଭାତ ଉପରେ ଆକ୍ଚୁଆଲି ଦେଲେ କ'ଣ ହେବ ନା ଭାତ ଟିକେ ମସଲା ମସଲା ଲାଗିଲେ ଭଲ ଲାଗିବ। ଟିକେ ଫିକା ଫିକା ଭାତ ଭଲ ଲାଗିବନି ଖାଇବା ପାଇଁକି। ଏମିତି ଦେଇଦେବେ। ଯାହା କୁହନ୍ତୁ ନା କାହିଁକି, ଆମର କିନ୍ତୁ ଆଜିକା ଜେନେରେସନରେ ସବୁ ଛୋଟ ଛୁଆଠାରୁ ବଡ଼ ଛୁଆ ଯାଏଁ ସମସ୍ତେ ବିରିୟାନୀ ଖାଇବାକୁ ବହୁତ ଭଲ ପାଉଛନ୍ତି। ମୋତେ ସ୍ପେସିଆଲି ମୋର ପର୍ସନାଲ୍ ପସନ୍ଦ, ମୁଁ ବିରିୟାନୀ କହୁଛି, ମୋତେ ବହୁତ ଭଲ ଲାଗେ ଖାଇବା ପାଇଁକି। ଏଇଠି ଯେଉଁ ଛଣା ପିଆଜକୁ ମୁଁ ଟିକେ ସେଇ ଭାତ ଉପରେ ସଜେଇ ନେଇଛି। ଛଣା ପିଆଜ ପରେ ଆପଣ ସେଥିରେ ସଜେଇ ପାରିବେ କଟା ଧନିଆ ପତ୍ର ଆଉ ପୁଦିନା ପତ୍ର। ଏମିତି ବହୁତ ସାରା ଜିନିଷ ଆପଣ ସଜେଇ ପାରିବେ। ଆକ୍ଚୁଆଲି ବିରିୟାନୀଟିକୁ ଆପଣ ଯେତେ ସମୟ ଦମ୍ ଦେବେ, ତାହେଲେ ବିରିୟାନୀଟି ଖାଇବାକୁ ବହୁତ ଭଲ ଲାଗିବ। ଏଠି ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଛି। ଏଇଠି କିଛି କଟା ଧନିଆ ପତ୍ର ଆଉ କଟା ପୁଦିନା ପତ୍ର ଏଇଠି ମୁଁ ଗାର୍ନିସ୍ କରିଦେଉଛି। ତାପରେ ସେଇଥିରେ ଦେଇଦେବି କିଛି ରୋଜ୍ ୱାଟର୍ ଆଉ କେଶର ବାଲା କ୍ଷୀର। କ୍ଷୀର ଆକ୍ଚୁଆଲି କ୍ଷୀରକୁ ଆପଣ ଟିକେ ଉଷୁମ କରିଦେବେ। କ୍ଷୀରକୁ ଉଷୁମ କରି କ୍ଷୀରକୁ ଉଷୁମ କରିଦେଇ ସେଥିରେ କେଶର ପକାଇଦେବେ। କେଶରଟା ଟିକେ ମେଲ୍ଟ ହେଲା ପରେ କ୍ଷୀରଟା ଏଇ କଲର୍ ପଳେଇ ଆସିବ, ତାକୁ ଦେଇଦେବେ। ଟିକେ ରୋଜ୍ ୱାଟର୍ ଦେଇଦେବେ। ମୁଁ ଏଠି ଆପୋଲୋର ରୋଜ୍ ୱାଟର୍ଟା ୟୁଜ୍ କରିଛି, ସ୍ପ୍ରେଟା ଆକ୍ଚୁଆଲି। ଏଠି ଟିକେ ଦେଶୀ ଗୁଆ ଘିଅ ଦେଇଦେବେ। ଆମର ରେଡ଼ି ହେଇଗଲା। ଏଠି ଟିକେ କଟା ଯାଇଥିବା ଆମର ଲେମ୍ବୁକୁ ଟିକେ ଗାର୍ନିସ୍ କରିବା ପାଇଁକି ବହୁତ ଭଲ ସ୍ମେଲ୍ ଆସିବ, ଫ୍ଲେଭର୍ ମଧ୍ୟ ବଢ଼ିଆ ଆସିବ ବିରିୟାନୀରେ। ତାପରେ ସବୁ ରେଡ଼ି କଲା ପରେ କଟା ଯାଇଥିବା କଞ୍ଚା ଲଙ୍କାକୁ ଏଇଠି ଫାଳ ଫାଳ କରିକି ମୁଁ ସଜେଇ ନେଇଛି। ଆପଣ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ, ଏଇଠି ମରିଚ ଗୁଣ୍ଡ ୟୁଜ୍ କରିପାରିବେ। ମୋତେ ଟିକେ କଞ୍ଚା ଲଙ୍କା ବେଶୀ ଭଲ ଲାଗେ। ଏଇଠି କୁକର ଢକ୍କନ ଦେଇଦେଇଛି। ତାପରେ 10-15 ମିନିଟ୍ କୁକ୍ କଲା ପରେ ଆପଣ ତାୱା ଉପରେ ଆମେ ଯେହେତୁ ଚିକେନଟା କଷିଥିଲେ ନା, ଏଇଠି ରେଡ଼ି ହେଇଯାଇ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି।